ମଜାରେ ଆକାଶ ଛୁଆଁ ଅତାର ଶୁଣୁଥର ମାସେ ମଧ୍ୟରେ ଦର ତିନି ଗୁଣା ବୃଦ୍ଧି, କମୁଛି ଉତ୍ପାଦନ, ବଢୁଛି ଦର। ଦର ବୃଦ୍ଧିକୁ ନେଇ ଅସନ୍ତୁଷ୍ଟ ଗ୍ରାହକ, ଅଚାନକ ବଜାରରେ ଅଦା ରସୁଣ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ଅଦା ରସୁଣ କିଣିବା ସମୟରେ ଦର ଶୁଣି ଗ୍ରାହକଙ୍କୁ ଆଉ ଥରେ ଭାବିବାକୁ ପଡ଼ୁଛି। ଯେଉଁଠି ପୂର୍ବରୁ ଖାଉଟି ଏକ କେଜିରୁ ଉର୍ଦ୍ଧ ଅଦା ରସୁଣ କିଣୁଥିଲେ, ଏବେ 250 ଗ୍ରାମ କିମ୍ବା 500 ଗ୍ରାମ ନେବାକୁ ବାଧ୍ୟ ହେଉଛନ୍ତି। କାରଣ ପୂର୍ବରୁ ଅଦା ଓ ରସୁଣ ଦର କିଲୋ ପିଛା 40-50 ଟଙ୍କା ଭିତରେ ରହୁଥିବା ବେଳେ ଏବେ ହୋଲସେଲ ରେଟ୍ରେ ଅଦା କିଲୋ ପ୍ରତି 180-200 ଟଙ୍କା ରହିଥିବା ବେଳେ ରସୁଣ ଦର 100 ଟଙ୍କାରେ ପହଞ୍ଚିଛି। ଆଗରୁ 80 ଟଙ୍କାରେ ବିକ୍ରି ହେଉଥିଲା, ଏବେ 220 ବିକ୍ରି ହେଉଛି। ଯିଏ 5 କିଲୋ ନେଉଥିଲା ସେ 2 କିଲୋ ନେଉଛି, ଯିଏ କିଲୋ ନେଉଥିଲା ସେ 150-100 ଗ୍ରାମ ନେଉଛି। ଖାଉଟିଙ୍କର ଚାହିଦା କମିଗଲାଣି, ଅଦା ରସୁଣ ପ୍ରତି ଚାହିଦା କମିଗଲାଣି, ବହୁତ କମ୍ ସେଲିଂ ହେଉଛି, ରେଟ୍ ବଢ଼ିଲେ ସେଲିଂ କମିଯିବ। ଅନ୍ୟପଟେ ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକଙ୍କ କହିବା ଅନୁସାରେ କୋରାପୁଟ, ଦାରିଙ୍ଗବାଡ଼ି ସମେତ ବାହାର ରାଜ୍ୟରୁ ଅଦା ରସୁଣ ଆମଦାନୀ କମିଛି, ଏହା ସହିତ ଉତ୍ପାଦନ କମିଥିବାରୁ ଦର ବୃଦ୍ଧି ପାଇଛି। ଆସନ୍ତା ମାସରେ ଅଦା ରସୁଣ ନୂଆ ଅମଳ ହେବା ଯାଏଁ ଦର ବୃଦ୍ଧି ଆଶଙ୍କା ରହିଥିବା ନେଇ ସେ କହିଛନ୍ତି। ନାଇଁ ଦେଖନ୍ତୁ, ଏ ବର୍ଷ ଆମର ଯେତିକି ଅଦା ରସୁଣ ଦରକାର ଆଭ୍ୟନ୍ତରୀଣ ଚାହିଦା ଅନୁସାରେ ଅଦା ରସୁଣ କମ୍ ପ୍ରଡ଼କ୍ସନ୍ ହୋଇଛି, ତେଣୁ ଏ ବର୍ଷ ଟିକିଏ ଦର ଅତ୍ୟଧିକ ବୃଦ୍ଧି ଘଟିଛି। ଇଏ ଆଜିର ଦର ବୃଦ୍ଧି ଘଟିନାହିଁ, ଇଏ କଣ୍ଟିନ୍ୟୁଅସ୍ଲି 2-3 ବର୍ଷ ହେଲା ଇଏ ପ୍ରୋସେସ୍ ଚାଲିଛି। ଇଏ ଯେଉଁ ରେଟ୍ ଆଜି ଅଛି, ଇଏ ଆସନ୍ତା ମାସ ସୁଦ୍ଧା ଇଏ ଆପଣଙ୍କର ନୂଆ ଫସଲ ଆସିଯିବ, ନୂଆ ଫସଲ ଆସିଗଲା ପରେ ପୁଣି ପୁନର୍ବାର ଯେଉଁ ରେଟ୍ ଥିଲା ସେଇ ରେଟ୍କୁ ଆସିଯିବ। ଅଦା ରସୁଣ ଦର ବୃଦ୍ଧି ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ଉପରେ ପ୍ରଭାବ ପକାଇଛି, କାରଣ ଦର ବୃଦ୍ଧି ଯୋଗୁଁ ବିକ୍ରି କମିବା ସହ ବ୍ୟବସାୟ ମଧ୍ୟ କମିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।